ଆମେ ଯାହା ରୋଜଗାର କରୁଛେ, ତା'ର 10% ଅର୍ଥାତ୍ 100 ଟଙ୍କାରୁ 10 ଟଙ୍କା ଏବଂ 1000 ଟଙ୍କାରୁ 100 ଟଙ୍କା ବଞ୍ଚେଇବା ଦରକାର। ଏହା ନିଜକୁ ଦେବା ଦରକାର, ଅର୍ଥାତ୍ ଠିକ୍ ଭାବରେ ଇନଭେଷ୍ଟ କରିବା ଦରକାର। ଆପଣଙ୍କ ଜୀବନରେ ପଇସା ବହୁତ ପରିମାଣରେ ପ୍ରବାହିତ ହୁଏ। ତା'ର 10% ପ୍ରଥମେ ବାହାର କରିବା ଦରକାର। ଅନ୍ୟ କାହାକୁ ଦେବା ପୂର୍ବରୁ, ଯଥା ବିଲ୍ ଏବଂ ଟ୍ୟାକ୍ସ ବା ଅନ୍ୟ ଖର୍ଚ୍ଚ କରିବା ପୂର୍ବରୁ। ଠିକ୍ ଭାବରେ ନିବେଶ କରିବା ପଇସା ଆମ ଚାକର ଭାବରେ କାର୍ଯ୍ୟ କରି ଆମକୁ ଅଧିକ ଟଙ୍କା ରୋଜଗାର କରିଦିଏ। ଏହା ହେଉଛି ସବୁ ଧନୀ ଲୋକଙ୍କ ସିକ୍ରେଟ୍ ଅଟେ। 10% ବଞ୍ଚେଇବା ଏକ ଭଲ ଅଭ୍ୟାସ। ଏହି ଅଭ୍ୟାସ କେବେ ଭାଙ୍ଗିବା ଉଚିତ ନୁହେଁ। କୌଣସି ଭଲ କାମ କରିବା ଡିସିସନ୍ ନେଇଛ, ତାହା କେତେ ବି ଛୋଟ ହୁଏ ନା କାହିଁକି, ମୁଁ ତାକୁ ପୂରା କରେ। ତା' ନହେଲେ ମହତ୍ତ୍ୱପୂର୍ଣ୍ଣ କାମ କରିବା ପାଇଁ ଆତ୍ମଶକ୍ତି କିପରି ଆସିବ? ମୁଁ ନିଜକୁ କହିବି, ସହରକୁ ଯିବାର ପୁଲ ପାର କରିବାର 100 ଦିନ ପର୍ଯ୍ୟନ୍ତ ସଡ଼କରୁ ଗୋଟିଏ ପଥର ଉଠାଇ ନଦୀରେ ପକାଇବି। ମୁଁ ଏହା ସବୁଦିନେ କରିବି। ପଞ୍ଚମ ଦିନ ଏ ପୁଲ ପାର କରିବା ସମୟରେ ମୁଁ ପଥର ପକାଇବା ଭୁଲିଯିବି। ମୁଁ ଘରକୁ ଫେରିକି ଏହା କହିବି, ନାହିଁ, କାଲିକି ମୁଁ ଦୁଇଟି ପଥର ପକାଇବି। ଏଥିରେ କିଛି ଫରକ ପଡ଼ିବନି। ମୁଁ ପୁଣି ପୋଲ ପର୍ଯ୍ୟନ୍ତ ଯିବି ଓ ଗୋଟିଏ ପଥର ପକାଇବି। ନା, ମୁଁ 20 ଦିନ ଏହା କହିବି, ଏହା ଏକ ବେକାର କାମ ଅଟେ। ସବୁଦିନ ଗୋଟିଏ ପଥର ପକାଇଲେ କ'ଣ ଫାଇଦା? ନା, ମୁଁ ନିଜକୁ ଏହା କହିବି ଗୋଟିଏ ମୁଠା ପଥର ପକାଇ ଏହାର କାମ ସାରିଦେବାକୁ। ମୁଁ ଏମିତି କେବେ କହିବି ନାହିଁ। ମୁଁ ଏମିତି କେବେ କରିବି ନାହିଁ। ମୁଁ କୌଣସି କାମକୁ କରିବା ଡିସିସନ୍ କରେ, ତାହାକୁ ପୂରା କରି। ଭଲ ଅଭ୍ୟାସ ନିରନ୍ତର ଚାଲି ରହେ ଏବଂ ଭଲ ପରିଣାମ ଦେଇଥାଏ। ତାହାକୁ ଜଲଦି ସାରିବା ବା କାଲି ଉପରେ ଟାଳିବା ଦ୍ୱାରା ଅଭ୍ୟାସ ବାଧାପ୍ରାପ୍ତ ହୋଇଥାଏ। ସେହିଭଳି ଜୀବନରେ ମୋର କୌଣସି କଠିନ ପରିସ୍ଥିତି ଆସିଲେ ମୋର 10% ବଞ୍ଚାଇବା ଛାଡ଼ିବି ନାହିଁ କି ତା'ଠାରୁ କମ୍ ବଞ୍ଚାଇବା କଥା ଭାବିବି ନାହିଁ କି ଅଧିକ ବଞ୍ଚାଇବା ଆଶାରେ ଲୋଭ ବି କରିବି ନାହିଁ।